ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଶରେ 16,156 ନୂଆ ସଂକ୍ରମିତ ଚିହ୍ନଟ, 733 ଜଣଙ୍କର ଜୀବନ ନେଲା କରୋନା। ଦେଶରେ କରୋନା ସଂକ୍ରମଣରେ ସାମାନ୍ୟ ବୃଦ୍ଧି ହୋଇଛି। 24 ଘଣ୍ଟା ମଧ୍ୟରେ ଦେଶରେ 16,156 ଜଣ କରୋନାରେ ସଂକ୍ରମିତ ହୋଇଥିବା ବେଳେ 733 ଜଣ ପ୍ରାଣ ହରାଇଛନ୍ତି। ବର୍ତ୍ତମାନ ସୁଦ୍ଧା ଦେଶରେ ମୃତକଙ୍କ ସଂଖ୍ୟା 456,386 ପହଞ୍ଚିଛି। କେରଳରେ ଗତ 24 ଘଣ୍ଟା ମଧ୍ୟରେ 9,445 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଟିପିଆର 11.42% ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟର ତଥ୍ୟ ଅନୁସାରେ ଗତ 24 ଘଣ୍ଟାରେ 17,095 ଜଣ ସଂକ୍ରମିତ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ ଦେଶରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 1,60,999 ରହିଛି। କରୋନାକୁ ମାତ ଦେବାକୁ ଦେଶରେ ଟିକାକରଣ ଅଭିଯାନ ବି ଜାରି ରହିଛି। କେନ୍ଦ୍ର ସରକାରଙ୍କ ତଥ୍ୟ ଅନୁସାରେ ଦେଶରେ ଟିକାକରଣ 104 କୋଟି ଅତିକ୍ରମ କରିଛି। ପରବର୍ତ୍ତୀଟି ହେଲା ବହିଷ୍କୃତ କନଷ୍ଟେବଲ ପ୍ରସନ୍ନ ବେହେରାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ, ଏକକାଳୀନ 5ଟି ସ୍ଥାନରେ ଚାଲିଛି ରେଡ୍। ବହିଷ୍କୃତ କନଷ୍ଟେବଲ ପ୍ରସନ୍ନ ବେହେରାଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 5ଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ। ଭୁବନେଶ୍ୱର କଳ୍ପନାରେ ଥିବା ଘର ଓ ନିର୍ମାଣାଧୀନ ଘର ଚଢ଼ାଉ ହେଉଛି। ଖୋର୍ଦ୍ଧାରେ ଥିବା 2 ମହଲା ପୈତୃକ ଘର, ଡୁମୁଡୁମାରେ ଥିବା ସ୍ପାର୍କ ଫର୍ଣ୍ଣିଚର, ଲିଙ୍ଗିପୁରରେ ଥିବା ଫର୍ଣ୍ଣିଚର ୱାର୍କସପ, ପାତ୍ରପଡ଼ାରେ ଥିବା ସାଉଥ୍ ସିଟି ବାର୍ରେ ଚଢ଼ାଉ କରାଯାଇଛି। 5ଟି ଟିମ୍ ଏକକାଳୀନ ଚଢ଼ାଉ କରୁଛନ୍ତି। ଏଥିରେ 2 ଜଣ DSP, 5 ଜଣ ଇନ୍ସପେକ୍ଟର ଓ ଅନ୍ୟ ଅଧିକାରୀ ସାମିଲ ଅଛନ୍ତି। ପୂର୍ବରୁ ପ୍ରସନ୍ନ ବେହେରା ଚାକିରିରୁ ବହିଷ୍କୃତ ହୋଇଥିବା ସହ ଗିରଫ ହୋଇଛନ୍ତି। ପରବର୍ତ୍ତୀଟି ହେଲା ମମିତା ହତ୍ୟା ମାମଲାରେ ଥମୁନି ପ୍ରତିବାଦ। ଆଜି ବିଜେପି ପକ୍ଷରୁ ନୂଆପଡ଼ା ସୁବର୍ଣ୍ଣପୁର 12 ଘଣ୍ଟିଆ ବନ୍ଦ। ମମିତା ମେହେରଙ୍କୁ ନ୍ୟାୟ ଦାବିରେ ପ୍ରତିବାଦ ଜାରି ରଖିଛି ବିଜେପି। ଆଜି ସୁବର୍ଣ୍ଣପୁର ନୂଆପଡ଼ା 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ବିଜେପି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ବନ୍ଦ ଡାକରା ଦିଆଯାଇଛି। ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା, ମାମଲାର ସିବିଆଇ ତଦନ୍ତ ଏବଂ ଅଭିଯୁକ୍ତମାନଙ୍କୁ କଠୋର ଦଣ୍ଡ ଦାବିରେ ଏହି ବନ୍ଦ ଡାକରା ଦେଇଛି ବିଜେପି। ସକାଳୁ ନୂଆପଡ଼ାରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ସେହିପରି ସୁବର୍ଣ୍ଣପୁରରେ ମଧ୍ୟ ସକାଳୁ ଦେଖିବାକୁ ମିଳିଛି ବନ୍ଦର ପ୍ରଭାବ। ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଜେପି କର୍ମୀମାନେ ପିକେଟିଂ କରୁଥିବାର ଦେଖିବାକୁ ମିଳିଛି। ଆଜି ଦୋକାନ ବଜାର ବନ୍ଦ ରହିଛି, ଠିକ୍ ସେହିପରି ଗାଡ଼ି ଚଳାଚଳ ବନ୍ଦ ରହିଛି। ତେବେ ଜରୁରୀ ସେବାକୁ ବନ୍ଦରୁ ବାଦ ଦିଆଯାଇଛି। ବିଜେପି ପକ୍ଷରୁ ସକାଳ 6ଟାରୁ ନୂଆପଡ଼ା ସଦର 353 ଜାତୀୟ ରାଜପଥରେ ବିଜେପି ନେତାମାନେ ଏକତା ଛକରେ ରାସ୍ତା ଅବରୋଧ କରିବାରୁ ଯାନବାହନ ବନ୍ଦ ରହିଛି। ପରବର୍ତ୍ତୀଟି ହେଲା ଆନ୍ଧ୍ରକୁ ଓଡ଼ିଶାର କଡ଼ା ଜବାବ, କୋଟିଆର ସବୁ ଗାଁରେ ଲାଗିଲା ଓଡ଼ିଆ ଫଳକ। ଆନ୍ଧ୍ରକୁ ଓଡ଼ିଶାର କଡ଼ା ଜବାବ, କୋଟିଆର ସବୁ ଗାଁରେ ଲାଗିଲା ଓଡ଼ିଆ ଫଳକ। କୋଟିଆ ଜିଲ୍ଲା ପ୍ରଶାସନ ପକ୍ଷରୁ ବାକି ଥିବା କୋଟିଆର ସବୁ ଗାଁରେ ଓଡ଼ିଆ ଫଳକ ଲଗାଯାଇଛି। ଏହି ସମୟରେ ଆନ୍ଧ୍ର ପକ୍ଷରୁ କେତେକ ସ୍ଥାନରେ ବିରୋଧ କରାଯାଇଥିଲା, ଏହା ସତ୍ତ୍ୱେ ପ୍ରଶାସନ ଶୁଣିନଥିଲା। ଜୋର ଜବରଦସ୍ତ ଫଳକ ଲଗାଯାଇଥିବା ଜଣାପଡ଼ିଛି। ଗତ କିଛି ଦିନ ହେଲା କୋଟିଆକୁ ନେଇ ଉଭୟ ଓଡ଼ିଶା ଓ ଆନ୍ଧ୍ର ପ୍ରଶାସନିକ ଅଧିକାରୀଙ୍କ ମଧ୍ୟରେ ବିବାଦ ଲାଗି ଆସୁଛି। କେବେ ଆନ୍ଧ୍ର ଅଧିକାରୀଙ୍କୁ ଓଡ଼ିଶାର ଅଧିକାରୀ ଅଟକ ରଖୁଛନ୍ତି ତ ଆଉ କେବେ ଓଡ଼ିଶାର ଅଧିକାରୀଙ୍କୁ ଆନ୍ଧ୍ର ଅଧିକାରୀ ଅଟକ ରଖୁଛନ୍ତି। ଗତକାଲି ଗ୍ରାମସଭା କରିବା ପାଇଁ ତଲଗଞ୍ଜେଇ ପଦର ଗ୍ରାମକୁ ଆସୁଥିବା ବେଳେ ଉପର ସେମ୍ବି ଗ୍ରାମ ନିକଟରେ ଆନ୍ଧ୍ର ଅଧିକାରୀଙ୍କୁ ଅଟକ ରଖାଯାଇଥିଲା। ଓଡ଼ିଶାର ପୁଲିସ ଓ ପ୍ରଶାସନିକ ଅଧିକାରୀମାନେ ସେମାନଙ୍କୁ ସୀମା ଭିତରକୁ ଛାଡ଼ିନଥିଲେ। ଅନ୍ୟ ଏକ ପଦକ୍ଷେପ ସ୍ୱରୂପ କୋରାପୁଟ ପ୍ରଶାସନ ପକ୍ଷରୁ ବାକି ଥିବା ସମସ୍ତଙ୍କ ଗ୍ରାମରେ ଫଳକ ଲଗାଯାଇଛି। ପରବର୍ତ୍ତୀଟି ହେଲା ଦୀପାବଳିରେ ଲାଗିବ ବଡ଼ ଝଟକା, ଆସନ୍ତା ସପ୍ତାହରେ ବଢ଼ିବ ରୋଷେଇ ଗ୍ୟାସ୍ ଦର। ଦେଶରେ ବିଭିନ୍ନ ସ୍ଥାନରେ 961 ଟଙ୍କା ଭଳି ଚଢ଼ା ଦାମରେ ବିକ୍ରି ହେଉଥିବା 14.2 କେଜି ବିଶିଷ୍ଟ ଏଲ୍ପିଜି ସିଲିଣ୍ଡରର ଦାମ ଆସନ୍ତା ସପ୍ତାହରେ ଆହୁରି ବଢ଼ିବା ଆଶଙ୍କା ସୃଷ୍ଟି ହୋଇଛି। ଏବେ ପ୍ରତି ସିଲିଣ୍ଡର ପିଛା କମ୍ପାନୀ ପ୍ରାୟ 100 ଟଙ୍କାର କ୍ଷତି ସହୁଛନ୍ତି। ସେଥିରୁ କିଛି ଅଂଶ ଗ୍ରାହକଙ୍କ ମୁଣ୍ଡରେ ଲଦିବାକୁ ସେମାନେ ଉଦ୍ୟମ କରିବେ ବୋଲି ଅନୁମାନ କରାଯାଉଛି। ପ୍ରତି ମାସର ପ୍ରଥମ ସପ୍ତାହରେ ଏଲ୍ପିଜି ଦାମ ସଂଶୋଧନ ହେଉଛି। ଶେଷ ଥର ଲାଗି ଅକ୍ଟୋବର 6ରେ ଏଲ୍ପିଜି ଦାମ 15 ଟଙ୍କା ବଢ଼ିଥିଲା। ଚଳିତ ବର୍ଷ ଜୁଲାଇ ପରଠାରୁ ଏଲ୍ପିଜି ସିଲିଣ୍ଡର 90 ଟଙ୍କା ମହଙ୍ଗା ହୋଇସାରିଲାଣି। ଏବେ ସବ୍ସିଡି ଓ ଅଣସବ୍ସିଡି ସିଲିଣ୍ଡର ଦାମରେ ବିଶେଷ ଫରକ ନାହିଁ। ଅତି ନଗଣ୍ୟ ପରିମାଣର ସବ୍ସିଡି ଦିଆଯାଉଥିବାରୁ ଗ୍ରାହକମାନେ ବଜାର ଦରରେ ଏଲ୍ପିଜି କିଣୁଛନ୍ତି ବୋଲି କହିଲେ ଭୁଲ ହେବ ନାହିଁ। ଏଲ୍ପିଜି ଦାମରେ ନିୟମିତ ବୃଦ୍ଧି କରାଯିବାରୁ ଏହା ଉପରେ ଦିଆଯାଉଥିବା ସବ୍ସିଡି ଗତବର୍ଷଠାରୁ ବନ୍ଦ ହୋଇଯାଇଛି। ପରବର୍ତ୍ତୀଟି ହେଲା ତେଲ ଦର ବୃଦ୍ଧିରେ ଲାଗୁନି ବ୍ରେକ୍, ଆଜି ପୁଣି ବଢ଼ିଲା 35 ପଇସା। ମେଟ୍ରୋ ସହରଠୁ ବି ଓଡ଼ିଶାର ଦର ଅଧିକ। ଦେଶରେ ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର, ପେଟ୍ରୋଲ ଲିଟର ପିଛା 35 ପଇସା
ଏବଂ ଡିଜେଲ ଲିଟର ପିଛା 39 ପଇସା ମହଙ୍ଗା। ଭୁବନେଶ୍ୱର ପେଟ୍ରୋଲ ଦର 109.25 ପଇସା, ଡିଜେଲ ଦର 105.84 ପଇସା ରହିଛି। ଅକ୍ଟୋବର ମାସରେ 21 ଥର ତେଲ ଦର ବଢିଲାଣି। ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ ଓ କୋଲକାତା ଅପେକ୍ଷା ଓଡ଼ିଶାରେ ତେଲ ମହଙ୍ଗା ହୋଇଛି। ଦର ବୃଦ୍ଧିକୁ ନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 108.29 ପଇସା, ଡିଜେଲ ଲିଟର ପିଛା 97.2 ପଇସାରେ ବିକ୍ରୟ ହେଉଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 114.14 ପଇସା ଥିବାବେଳେ ଡିଜେଲ ଲିଟର ପିଛା 105.12 ପଇସାରେ ବିକ୍ରି ହେଉଛି। ପରବର୍ତ୍ତୀଟି ହେଲା ଆରିଆନ ଡ୍ରଗ୍ସ କେସ୍ ମାମଲାର ସାକ୍ଷୀ କିରଣ ଗୋସାଭି ଗିରଫ। ଗୋସାଭିକୁ ବାନ୍ଧିଲା ପୁନେ ପୁଲିସ। ମୁମ୍ବାଇ ଡ୍ରଗ୍ସ ମାମଲାର ସାକ୍ଷୀ କିରଣ ଗୋସାଭିଙ୍କୁ ପୁଲିସ ଗିରଫ କରିଛି। ଗୋସାଭି କିଛି ଦିନ ହେଲା ଫେରାର ଥିଲେ। ମହାରାଷ୍ଟ୍ରର ପୁନେରୁ ସେ ଗିରଫ ହୋଇଛନ୍ତି। ଡ୍ରଗ୍ସ ମାମଲାରେ ମୁଖ୍ୟ ସାକ୍ଷୀ ପ୍ରଭାକର ସେଲ ଅଭିଯୋଗ କରିଥିଲେ ଯେ ଆରିଆନଙ୍କୁ ଛାଡ଼ିବା ଲାଗି କିରଣ ଗୋସାଭି ଡିଲ୍ କରିଥିଲେ। ପ୍ରଭାକର ନିଜକୁ ଗୋସାଭିର ବଡିଗାର୍ଡ ବୋଲି ଦାବି କରୁଛନ୍ତି। ପ୍ରଭାକର କହିଥିଲେ ପାର୍ଟିରେ ରେଡ୍ ସମୟରେ ସେ ଗୋସାଭି ସହ ଥିଲେ। ଏହି ସମୟରେ ଗୋସାଭି ଜଣେ ବ୍ୟକ୍ତିଙ୍କୁ ଫୋନ୍ କରି 25 କୋଟିରୁ 18 କୋଟି ଯାଏଁ ଡିଲ୍ ଫିକ୍ସ କରିବା ପାଇଁ କଥା ହେଉଥିଲେ। ଏପରିକି ସେ 8 କୋଟି ଟଙ୍କା ଏନ୍ସିବି ଅଧିକାରୀ ସମୀର ୱାଙ୍କଡେଙ୍କୁ ଦେବା କଥା କୁହାଯାଉଥିଲା। କିରଣ ଗୋସାଭି ଆରିଆନ ଖାନ୍ଙ୍କ ସହ ଏକ ସେଲ୍ଫିକୁ ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ଏହି ସମୟରେ ଗୋସାଭି ଏନ୍ସିବି ଅଧିକାରୀ ବୋଲି ସନ୍ଦେହ କରାଯାଉଥିଲା। ପରେ ଏନ୍ସିବି ପକ୍ଷରୁ ସ୍ପଷ୍ଟ କରାଯାଇଥିଲା ଯେ ସେ ଏକ ପ୍ଲେସମେଣ୍ଟ ଏଜେନ୍ସିର ମାଲିକ। କିରଣ ଗୋସାଭି ଡ୍ରଗ୍ସ ମାମଲାର 10 ଜଣ ସାକ୍ଷୀଙ୍କ ମଧ୍ୟରୁ ଜଣେ ବୋଲି ଜଣାପଡ଼ିଛି। ପରବର୍ତ୍ତୀଟି ହେଲା ଆକ୍ସନ ମୋଡ୍ରେ କମିଶନରେଟ୍ ପୁଲିସ। ବିଭିନ୍ନ ହୋଟେଲ ଏବଂ ବାର୍ରେ ଚଢ଼ାଉ, ସବୁଠି ନାଚ ଗୀତ ବନ୍ଦ। ବିରି ମାଡ଼ ଦେଖି କୋଲଥ ଚୋପା। ଅବକାରୀ ବିଭାଗ ପରେ ଏବେ ଆକ୍ସନ ମୋଡ୍ରେ କମିଶନରେଟ୍ ପୁଲିସ। ବୁଧବାର ରାତିରେ ଅନେକ ହୋଟେଲ ଓ ବାର୍ ଗୁଡ଼ିକରେ ଯାଞ୍ଚ କରିଥିଲା ପୁଲିସ। ଲକ୍ଷ୍ମୀସାଗର, ଚନ୍ଦ୍ରଶେଖରପୁର, ମଞ୍ଚେଶ୍ୱର, ଇନ୍ଫୋସିଟି ଅଧୀନରେ ଥିବା ବିଭିନ୍ନ ହୋଟେଲରେ ଚଢ଼ାଉ ହୋଇଛି। ତେବେ ପୂର୍ବ ଦିନର ଅବକାରୀ ଚଢ଼ାଉ ପରେ ପ୍ରାୟ ସବୁ ହୋଟେଲରେ ନାଚଗୀତ ପ୍ରୋଗ୍ରାମକୁ ବନ୍ଦ କରିଦିଆଯାଇଛି। ଏପରିକି ଅନେକ ହୋଟେଲକୁ ପୁଲିସ ରେଡ୍ ପୂର୍ବରୁ ଖବର ପହଞ୍ଚି ଯାଇଥିଲା, ଫଳରେ ଯେଉଁ ବାର୍ରେ ଡ୍ୟାନ୍ସ ଚାଲୁଥିଲା ତାକୁ ବି ଆଜି ବନ୍ଦ ଥିବାର ଦେଖିବାକୁ ମିଳିଛି। ପରବର୍ତ୍ତୀଟି ହେଲା ଦୀପାବଳି ପରେ ଖୋଲିପାରେ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ। କ୍ଲାସରୁମ୍ରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। 2 ବର୍ଷ ପରେ ସ୍ୱାଭାବିକ ହେବାକୁ ଯାଉଛି ଶିକ୍ଷା ବ୍ୟବସ୍ଥା। ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପୂର୍ବ ଭଳି ଅଫ୍ଲାଇନ୍ ପାଠପଢ଼ା ଆରମ୍ଭ ହୋଇଥିବାବେଳେ ନଭେମ୍ବର 1ରୁ ଖୋଲିବ ଯୁକ୍ତ 3 ପ୍ରଥମ ବର୍ଷ। ସେହିପରି ଏବେ ସରକାର ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବାକୁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ସ୍ଥିତିକୁ ଦେଖି ସରକାର ଆବଶ୍ୟକ ନିଷ୍ପତ୍ତି ନେବେ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ପରବର୍ତ୍ତୀଟି ହେଲା ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର କୋଇଲା ମନ୍ତ୍ରୀ ପ୍ରହଲ୍ଲାଦ ଯୋଶୀ। ପାରାଦୀପ ଓ ତାଳଚେର ଗସ୍ତରେ ଯିବେ। ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର କୋଇଲା ମନ୍ତ୍ରୀ ପ୍ରହଲ୍ଲାଦ ଯୋଶୀ। ସକାଳେ ସେ ଭୁବନେଶ୍ୱରରେ ପହଞ୍ଚିବା ପରେ ପାରାଦୀପ ଏବଂ ତାଳଚେର ଗସ୍ତରେ ଯିବା କାର୍ଯ୍ୟକ୍ରମ ରହିଛି। ସେଦିନ ପୂର୍ବାହ୍ନ ପ୍ରାୟ 11 ସମୟରେ ହେଲିକପ୍ଟର ଯୋଗେ ହିଙ୍ଗୁଳା ହେଲିପ୍ୟାଡ୍ଠାରେ ଅବତରଣ କରିବା ପରେ ତାଳଚେର କୋଲ୍ ଫିଲ୍ଡସ୍ ଅନ୍ତର୍ଗତ କୋଇଲା ଖଣି ପରିଦର୍ଶନ କରିବେ। ସମସ୍ତ କୋଇଲା ସାଇଡିଂକୁ ଯାଇ କୋଇଲା ପରିବହନ ସମ୍ପର୍କରେ ଅନୁଧ୍ୟାନ କରିବେ। ସାରା ଭାରତବର୍ଷରେ କୋଇଲା ସଙ୍କଟ ଦେଖାଦେଇଥିବା ଖବର ପ୍ରସାରିତ ହେବା ପରେ ଏହାର ବାସ୍ତବତା ଅନୁଧ୍ୟାନ କରିବେ ମନ୍ତ୍ରୀ ଶ୍ରୀ ଯୋଶୀ। କୋଇଲା ଉତ୍ତୋଳନ, ପରିବହନ ଓ ଷ୍ଟକ୍ ସମ୍ପର୍କରେ ଉଚ୍ଚସ୍ତରୀୟ ପଦାଧିକାରୀଙ୍କ ସହ ସମୀକ୍ଷା କରିବାର କାର୍ଯ୍ୟକ୍ରମ ସ୍ଥିରୀକୃତ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀଟି ହେଲା କାଲିଠୁ ବଢ଼ିବ ଥଣ୍ଡା ପ୍ରକୋପ, 2-3 ଡିଗ୍ରୀ କମିବ ତାପମାତ୍ରା। ରାଜ୍ୟକୁ ଏବେ ଉତ୍ତରା ପବନ ବୋହୁଥିବା ବେଳେ ପାଗ ଶୁଖିଲା ଓ ଖରାଟିଆ ରହିବ। ଏଥିଯୋଗୁଁ ଆସନ୍ତା 29-2 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ସର୍ବନିମ୍ନ ତାପମାତ୍ରା 2-3 ଡିଗ୍ରୀ ସେଲସିୟସ୍ କମିପାରେ। ଏହା ପ୍ରଭାବରେ ଥଣ୍ଡା ପ୍ରକୋପ ସାମାନ୍ୟ ବଢ଼ିବ, ଏଭଳି ପୂର୍ବାନୁମାନ କରିଛନ୍ତି କୃଷି ପାଣିପାଗ ବିଶାରଦ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ। ଡକ୍ଟର ପଶୁପାଳକଙ୍କ ଆକଳନ ଅନୁଯାୟୀ ଆସନ୍ତା ସପ୍ତାହେ ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଶୁଖିଲା ଓ ଖରାଟିଆ ରହିବ। ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଦ୍ୱାରା ତାମିଲନାଡୁ ଓ କେରଳରେ ଭାରି ବର୍ଷା ହେବ। ଏହାର ପ୍ରଭାବରେ ଅକ୍ଟୋବର 31 ଓ ନଭେମ୍ବର 1 ଗଞ୍ଜାମ ଗଜପତି ଜିଲ୍ଲାରେ ପାଗ ମେଘୁଆ ସହ ହାଲୁକା ବର୍ଷା ହୋଇପାରେ। ଥାଇଲାଣ୍ଡରେ ସୃଷ୍ଟି ହେବାକୁ ଥିବା ସମ୍ଭାବ୍ୟ ଲଘୁଚାପର ଅଂଶବିଶେଷ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ 30 ତାରିଖରେ ଲଘୁଚାପ କ୍ଷେତ୍ର ହିସାବରେ ପହଞ୍ଚିବ। ନଭେମ୍ବର 2 ଏହା ଦୁର୍ବଳ ହୋଇଯିବ। ପରବର୍ତ୍ତୀଟି ହେଲା ଗତ 24 ଘଣ୍ଟା ଭିତରେ ରାଜ୍ୟରେ 412 କରୋନା ପଜିଟିଭ ଚିହ୍ନଟ, 63 ଜଣ ଶିଶୁ ଓ କିଶୋର ସଂକ୍ରମିତ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 412 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 237 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 175 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ 63 ଜଣ ଶିଶୁ ଓ କିଶୋର କରୋନା ପଜିଟିଭ ଅଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 199 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ
ତଥ୍ୟ ପ୍ରଦାନ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ବାଲେଶ୍ୱର 11, ଭଦ୍ରକ 6, ବଲାଙ୍ଗୀର ଜଣେ, କଟକ 46, ଦେବଗଡ଼ 7, ଢେଙ୍କାନାଳ 4, ଗଞ୍ଜାମ 2, ଗଜପତି 2, ଜଗତସିଂହପୁର 10, ଯାଜପୁର 11, ଝାରସୁଗୁଡ଼ା ଜଣେ, କଳାହାଣ୍ଡି 3, କେନ୍ଦ୍ରାପଡ଼ା 10, ଖୋର୍ଦ୍ଧା 199, କୋରାପୁଟ 2, ମୟୂରଭଞ୍ଜ 14, ନୟାଗଡ଼ 4, ନୂଆପଡ଼ା 6, ପୁରୀ 11, ରାୟଗଡ଼ା 4, ସମ୍ବଲପୁର 8, ସୁନ୍ଦରଗଡ଼ 7 ଓ ଷ୍ଟେଟପୁରରୁ 44 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 10,40,230 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ 10,27,108 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି 4,747 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ପରବର୍ତ୍ତୀଟି ହେଲା, ଆସନ୍ତା ମାସରୁ ଦେଶବ୍ୟାପୀ ଆରମ୍ଭ ହେବ ମେଗା ଟିକାକରଣ ଅଭିଯାନ। ଘର ଘର ବୁଲି ଟିକା ଦେବେ ସ୍ୱାସ୍ଥ୍ୟକର୍ମୀ। କରୋନା ମୁକ୍ତ ଭାରତ ପାଇଁ ପଦକ୍ଷେପ ସ୍ୱରୂପ ଆସନ୍ତା ମାସଠାରୁ ସାରା ଦେଶରେ ସ୍ୱାସ୍ଥ୍ୟକର୍ମୀମାନେ ଘରକୁ ଘର ବୁଲି ଟିକାକରଣ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବେ। କୋଭିଡ୍ ଟିକାର ଦ୍ୱିତୀୟ ଡୋଜ୍ ନେବା ଅପେକ୍ଷାରେ ଥିବା ସମସ୍ତ ଯୋଗ୍ୟ ବ୍ୟକ୍ତିଙ୍କୁ ଏହି ଯୋଜନାରେ ଟିକା ଦିଆଯିବ। କେନ୍ଦ୍ର ସରକାରଙ୍କ ହର୍ ଘର ଦସ୍ତକ ଯୋଜନାରେ ସ୍ୱାସ୍ଥ୍ୟକର୍ମୀମାନେ ଟିକାକରଣକୁ ନିଶ୍ଚିତ କରାଇବେ। ଏଥିସହ ଯେଉଁମାନେ ପ୍ରଥମ ଡୋଜ୍ ଟିକା ନେଇନାହାନ୍ତି ସେମାନଙ୍କୁ ଘର ପାଖରେ ଏହା ଉପଲବ୍ଧ କରାଇବାର ବ୍ୟବସ୍ଥା କରାଯିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ କହିଛନ୍ତି। ପରବର୍ତ୍ତୀଟି ହେଲା, ପଞ୍ଚାୟତ ନିର୍ବାଚନ ଅଣ୍ଟା ଭିଡ଼ିଲେ ନିର୍ବାଚନ କମିଶନର। 6ରେ ସର୍ବଦଳୀୟ ବୈଠକ। ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ଜୋର ଧରିଲାଣି। ଏନେଇ ରାଜ୍ୟ ନିର୍ବାଚନ ଆୟୋଗ ମଧ୍ୟ କମର କଷିଲେଣି। ପ୍ରସ୍ତୁତି ପର୍ବକୁ ତ୍ୱରାନ୍ୱିତ କରିବା ପାଇଁ ଆସନ୍ତା 6 ଦିନ 11 ସର୍ବଦଳୀୟ ବୈଠକ ଡାକିଛନ୍ତି ରାଜ୍ୟ ନିର୍ବାଚନ ଆୟୋଗ। ଏଥିରେ ଉପସ୍ଥିତ ରହିବାକୁ ସମସ୍ତ ରାଜନୈତିକ ଦଳକୁ ରାଜ୍ୟ ନିର୍ବାଚନ ଆୟୋଗ ଚିଠି ଲେଖିଛନ୍ତି। ପରବର୍ତ୍ତୀଟି ହେଲା, ଆଉ କେତେ ନିର୍ଭୟା ମରିବେ? ମମିତାଙ୍କ ହତ୍ୟାକାରୀଙ୍କୁ ଫାଶୀ ନ ମିଳିବା ଯାଏଁ ଲଢ଼ିବ କଂଗ୍ରେସ। ମମିତା ମେହର ହତ୍ୟା ମାମଲାରେ ବିଜେଡି ସରକାରଙ୍କ ଉପରେ ବର୍ଷିଛନ୍ତି କଂଗ୍ରେସ ନେତା ରଣଦୀପ ସୁରଜେୱାଲା। ଆଜି କଳାହାଣ୍ଡି ଗସ୍ତ କରି ମମିତାଙ୍କ ପରିବାରକୁ ଭେଟିଛି କଂଗ୍ରେସର ଏକ ପ୍ରତିନିଧି ଦଳ। ଅସହାୟ ବାପା ମାଙ୍କୁ ଭେଟିବା ପରେ ଶାସକ ଦଳକୁ ସମାଲୋଚନା କରିଛନ୍ତି କଂଗ୍ରେସ ନେତା। ଓଡ଼ିଶାରେ ଘଟିଥିବା ଏହି ଜଘନ୍ୟ ହତ୍ୟାକାଣ୍ଡ ନିର୍ଭୟା ଘଟଣାକୁ ପୁଣି ମନେ ପକାଇଦେଇଛି ବୋଲି କହିଛନ୍ତି ରଣଦୀପ ସୁରଜେୱାଲା। ମହାପ୍ରଭୁ ଜଗନ୍ନାଥଙ୍କ ଏହି ପବିତ୍ର ରାଜ୍ୟ ଅପରାଧ ପ୍ରଦେଶରେ ପରିଣତ ହୋଇଯାଇଥିବା ସେ କହିଛନ୍ତି। ରଣଦୀପ ସୁରଜେୱାଲା କହିଛନ୍ତି, ଏଠି ହତ୍ୟାକାରୀ ଓ ଗୁଣ୍ଡା ଶାସନ ଗାଦିରେ ବସିଛନ୍ତି। କେବଳ ମମିତାଙ୍କ ହତ୍ୟା ହୋଇନି, ବରଂ ରାଜ୍ୟର ସବୁ ଝିଅଙ୍କ ସୁରକ୍ଷା ଉପରେ ଏକ ବଡ଼ ପ୍ରଶ୍ନଚିହ୍ନ ଲାଗିଯାଇଛି। ତେବେ ମମିତାଙ୍କୁ ନ୍ୟାୟ ପାଇଁ ଲଢ଼େଇ ଜାରି ରଖିବ କଂଗ୍ରେସ।